નમસ્કાર, હું મધુસ્મિતા ગોઠવી ટોડિયા ચેનલે આપણમાનું સ્વાગત કરી આજે અમે તૈયારી કરવા મુગ આ પણસ કઠા ડાલમા ફ્રેન્ડ્સ એ સિઝનરે આપણને પણસ કઠા માર્કેટરે બહુ સહજરે મળી આપણને થરે નિશ્ચય એ રેસીપીકુ ટ્રાય કરીબે કેમિ લાગે મતલબ કમેન્ટ કરી જણાવે જદી મો રેસીપી આપણને ભલ લાગે પ્લીઝ મો ભિડીયોકુ લાઇક કરીબે શેર કરીબે આગુકુ આસુથવા મો સબુ નવા ભિડીયોકુ દેખિવા પાઇ મો ચેનલકુ સબસ્ક્રાઇબ કરિવાકુ ભૂલિબેની તાલે આસંતુ આરંભ કરીબા ମୁଁ ଏଠି ନେଇଛି 400 ଗ୍ରାମ ପଣସ କଠା। ପଣସ କଠାକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ ଏହାର କଷା ପାଣି ଆମେ ବାହାର କରିନେବା। ତା ପାଇଁ ଗୋଟିଏ ପ୍ରେସର କୁକରରେ ପ୍ରଥମେ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇଦେଉଛି। ସେଥିରେ ଆମେ ଏ ପଣସ କଠା ଗୁଡ଼ିକ ପକାଇଦେବା। ପଣସ କଠା ଆପଣ ଛୋଟ ଛୋଟ ବି କାଟିକି ପକାଇ ପାରିବେ, ନହେଲେ ଏମିତି ଟିକିଏ ବଡ଼ ସାଇଜ୍ କରିକି ବି ପକାଇ ପାରିବେ। ପଛରେ ଆମେ ଏହାକୁ ଆଉଥରେ କାଟିକି ଛୋଟ କରିବା। ଏଥିରେ ଆମେ ଲୁଣ କି ହଳଦୀ କିଛି ବି ପକାଇବା ଦରକାର ନାହିଁ। ଏଥିରେ କେବଳ 1.5 ଗ୍ଲାସ୍ ପାଣି ଦେଇକି ଏହାକୁ ଗୋଟେ ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ହେବା ପର୍ଯ୍ୟନ୍ତ କୁକ୍ କରିବା। ଯଦି ପଣସ ବହୁତ ବେଶୀ କଷିଥାଏ ତାହେଲେ ବେଶୀ ସମୟ ଲାଗେ ସିଝିବା ପାଇଁ, ତେଣୁ ଆପଣ ଏହାକୁ 2ଟା ହ୍ୱିସିଲ୍ ଦେଇପାରନ୍ତି। ଗୋଟେ ହ୍ୱିସିଲ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତା'ପରେ ଗ୍ୟାସ୍ ରିଲିଜ୍ ହେଲା ପରେ କୁକର୍କୁ ଖୋଲି ନେଇକି ଏ କଷ ପାଣିକୁ ଆମେ ଫୋପାଡ଼ି ଦେବା। ତା'ପରେ ଏ ପଣସ କଠାକୁ ଆଉଥରେ ପାଣିରେ ଭଲ ଭାବରେ ଧୋଇକି ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ପଣସ କଠାକୁ ଧୋଇକି ବାହାର କରିନେଇଛି। ଏବେ ଏହାକୁ ମୁଁ ଛୋଟ ଛୋଟ କରି କାଟି ନେଉଛି। ଆପଣମାନେ ଦେଖିଥିବେ ପଣସ କଠା ଭିତରେ ଏମିତି ମଞ୍ଜି ବି ଆପଣଙ୍କୁ ମିଳିଯିବ ପଣସର। ଯଦି ମଞ୍ଜି ବହୁତ କଷିଥାଏ ତାହେଲେ ସେଇଟା ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, କିନ୍ତୁ ଯଦି ମଞ୍ଜି ଟିକିଏ ବି ପାକଳ ହୋଇଯାଇଥାଏ, ଦେଖିବେ ଆପଣ ତା ଉପରେ ଗୋଟେ ପରସ୍ତ ଥାଏ, ସେଇଟା ଖାଇଲା ବେଳକୁ ଭଲ ଲାଗିବନି, ତେଣୁ ଆପଣ ତାକୁ ବାହାର କରିନେବେ। ତା'ପରେ ଏହାକୁ ଏମିତି ଛୋଟ ଛୋଟ କରି କାଟିନେବେ ପଣସକୁ। ଏଇଟା ଏଥର ରେଡ଼ି ହୋଇଗଲାଣି। ଏଇଠି ଦେଖନ୍ତୁ, ମୁଁ 1 କପ୍ ମୁଗ ଡାଲି ନେଇଛି, ଚୋପା ଛଡ଼ା ମୁଗ ଡାଲି ଏଇଟା। ଆଉ ତାକୁ ମୁଁ ଟିକିଏ ଡ୍ରାଏ ରୋଷ୍ଟ କରିନେଇଛି, ମାନେ କଢ଼େଇରେ ଟିକିଏ ଭାଜି ନେଇଛି। ଅଧିକା ବେଶୀ ନାଲି କରିକି ଭାଜିବେନି ମୁଗକୁ, ମିଡ଼ିୟମ୍ ଟିକିଏ ମାଟିଆ କଲର୍ ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜିନେବେ। ମୁଁ ଏଠି ଡାଲମା ବି ପ୍ରେସର କୁକର୍ରେ ତିଆରି କରିବି, ତେଣୁ ପ୍ରେସର କୁକର୍ରେ ମୁଁ ଦେଉଛି 1.5 ଗ୍ଲାସ୍ ପାଣି। ତା'ପରେ ମୁଗ ଡାଲିକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଧୋଇକି ପାଣିରୁ ଛାଣିକି ଏଥିରେ ପକାଇ ନେବା। ଏବେ ଆମେ ଏଥିରେ କିଛି ପରିବା ପକାଇବା, ଯେମିତିକି କିଛି ଆଳୁ କାଟିକି, ଗୋଟେ ବାଇଗଣ କାଟିକି ନେଇଛି ମୁଁ ଏଠି, ଆଉ ଏଠି ମୁଁ 2ଟା ଟମାଟର କାଟିକି ନେଇଛି। ଆଉ ସାଙ୍ଗରେ ଆମେ ଯେଉଁ ପଣସ କାଟିକି ରଖିଥିଲେ ତାକୁ ବି ପକାଇ ନେବା। ପଣସ ମୁଁ ଏଠି 400 ଗ୍ରାମ ନେଇଛି, ଆପଣ ଟିକିଏ କମ୍ ବି ପଣସ ପକାଇ ପାରିବେ ଏଥିରେ। ଏବେ ପକାଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ସାଙ୍ଗରେ ପକାଇଦେବା ଲୁଣ। ଡାଲମା ହିସାବରେ ପୁରା ଲୁଣ ମୁଁ ଏଥିରେ ଦେଇଦେଇଛି। ସାଙ୍ଗରେ ଆମେ 1ରୁ 2ଟା ତେଜପତ୍ର ଆମେ ଏଥିରେ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଭାବୁଥିବେ ମୁଁ 1.5 ଗ୍ଲାସ୍ ପାଣି ମାତ୍ର ଦେଇଛି, କିନ୍ତୁ ଦେଖନ୍ତୁ, ଯଦି ପ୍ରେସର କୁକର୍ରେ ଆମେ ଅଧିକା ପାଣି ଦେଇଦେବା ତାହେଲେ ପ୍ରେସର କୁକର୍ ଉପରୁ ହ୍ୱିସିଲ୍ ପଟୁ ପାଣି ବାହାରିବା ଆରମ୍ଭ ହୋଇଯିବ, ତେଣୁ ବିଲକୁଲ ଯେତିକି ପାଣି ଦରକାର ମୁଁ ସେତିକି ଦେଇଛି। ଯଦି ପରେ ଆମକୁ ପାଣି କମ୍ ଲାଗେ ଆମେ ପଛରେ ଗରମ ପାଣି ଆଡ଼୍ କରିପାରିବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବା। ତା'ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ ଗୋଟେ ହ୍ୱିସିଲ୍ ଦେବା। ତା'ପରେ କୁକର୍ ଟିକିଏ ଥଣ୍ଡା ହୋଇଗଲା ପରେ, ଗ୍ୟାସ୍ ରିଲିଜ୍ ହୋଇଗଲା ପରେ 5-10 ମିନିଟ୍ ଛାଡ଼ିକି କୁକର୍ ଖୋଲି ନେବା। ଏଇଠି ଦେଖନ୍ତୁ, ମୁଁ ଏବେ ପ୍ରେସର କୁକର୍ ଖୋଲିବାକୁ ଯାଉଛି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇଥିଲି। ଆଉ ପରିବା ବିଲକୁଲ ଭଲ ଭାବରେ ସିଝିଯାଇଛି। ଡାଲମାରେ ପରିବା ଯଦି ଓଭର କୁକ୍ ହୋଇଯାଏ ତାହେଲେ ବି ଡାଲମା ଭଲ ଲାଗିବନି, ତେଣୁ ପରିବା ଆମର ବିଲକୁଲ ଠିକ୍ ସିଝିଛି। ଏବେ ଆମେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ସୋରିଷ ତେଲ ନେବା ଆମେ କଡ଼େଇରେ 3 ଟେବୁଲ୍ସ୍ପୁନ୍। ତେଲ ଗରମ ହୋଇଗଲେ ପକାଇଦେବା 1 ଚାମଚ ଭରିକି ପଞ୍ଚଫୁଟଣ। ଏ ରେସିପିରେ ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଫୁଟଣ ଭଲ ଭାବରେ ଫୁଟି ଆସିଲେ ଏଥିରେ 2-3ଟି ଶୁଖିଲା ଲଙ୍କା ପକାଇ ନେବା। ଏବେ ଏଥିରେ ଚପ୍ କରିକି ରଖିଥିବା 1 କପ୍ ପିଆଜ ପକାଇ ନେବା। ପିଆଜକୁ ଭଲ ଭାବେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଦେଖନ୍ତୁ ଏଇଠି ବଢ଼ିଆ ଭାଜିକି କଲର୍ ଚେଞ୍ଜ ହୋଇଗଲାଣି।
ଏଥର ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ, ଆଉ ଏଥିରେ ପକାଇଦେବା ଗୋଟେ ଚାମଚ ଭରିକି ଅଦା ରସୁଣ ଛେଚା। ସାଙ୍ଗରେ ପକାଇଦେବା ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବା। ଅଧିକା ଭାଜିଲେ ଅଦା ରସୁଣ ପିତା ଲାଗିବ। ତାପରେ ଏଥିରେ ପ୍ରେସର୍ କୁକର୍ରେ ରଖିଥିବା ଡାଲମାକୁ ଓଜାଡ଼ି ନେବା। ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ପକାଇଦେବା ଏଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ ଭଜା ଜିରାର ଗୁଣ୍ଡ। ମୋର ହୋମ୍ମେଡ୍ ଗରମ ମସଲାର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଉପରେ ତା ଲିଙ୍କ ବି ଆସୁଛି ଆଉ ଡେସ୍କ୍ରିପ୍ସନ୍ ବକ୍ସରେ ବି ମୁଁ ତା ଲିଙ୍କ ଦେଇଦେଇଛି, ଆପଣ ଦେଖିପାରିବେ। ଏବେ ଆମେ ଡାଲମାକୁ ଭଲ ଭାବରେ ମିଶାଇବା। ଯଦି ଆପଣଙ୍କୁ ପାଣି କମ୍ ଲାଗେ ଆପଣ ଟିକିଏ ଗରମ ପାଣି ଆଡ଼୍ କରିପାରିବେ। ମ୍ୟାକ୍ସିମମ୍ ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଗରମ ଭାତ ସାଙ୍ଗରେ ଖାଇବା ପାଇଁ ଆମର ଡାଲମା ବିଲକୁଲ ରେଡ଼ି ହୋଇଯାଇଛି। ଏହାକୁ ଗୋଟେ ସର୍ଭିଂ ବାଉଲ୍ରେ କାଢ଼ିକି ସର୍ଭ କରିବା। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।